ପରି ବହୁତ କମ୍ ସମୟରେ ଦିନ ରାତି ନ ଶୋଇ ଭି କେ ପାଣ୍ଡିଆନ ସାର୍ ଯେଉଁ ଏକ୍ଜାମ୍ପଲ୍ ଏଣ୍ଟାୟର ବିଶ୍ୱ ପାଇଁ ସେ ଏକ ଉଦାହରଣ ଅଛନ୍ତି, ଆମ ଓଡ଼ିଶାକୁ ଏକ ନୂତନ ଦିଗ ଆଡ଼ୁ ଗତି କରାଉଛନ୍ତି। ସେ ଜାନୁଆରୀ ମାସରେ ଆମ ଜଗନ୍ନାଥ ମନ୍ଦିରକୁ ଆମ ସମସ୍ତଙ୍କୁ ଆମନ୍ତ୍ରଣ କରିଛନ୍ତି ଯେ ଆପଣ ସମସ୍ତେ ଆସନ୍ତୁ। ଜଗନ୍ନାଥଙ୍କ ଯେଉଁ ପରିକ୍ରମା ଅଛି, ସେ ପରିକ୍ରମାକୁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଏକ୍ଜାମ୍ପଲ୍ ସେଟ୍ ଅଫ୍ ବାଇ ଶ୍ରୀ ଭି କେ ପାଣ୍ଡିଆନ ସାର୍ ସାଲ୍ୟୁଟ୍ ଟୁ ହିମ୍। ଦିନ ରାତି ନ ଶୋଇ ସେ ଲୋକ ଆମ ଜଗନ୍ନାଥ ମନ୍ଦିରକୁ, ଯେପରିକି ତିରୁମଲା ମନ୍ଦିର, ମୀନାକ୍ଷୀ ଟେମ୍ପଲ, ମହାରାଷ୍ଟ୍ରର ସିଦ୍ଧିବିନାୟକ, ଆମେ ଭାବୁଥିଲୁ ଆମ ଜଗନ୍ନାଥ ମନ୍ଦିର ସେପରି କିପରି ହେବ। ତ ଆଜି ସେ ଦିନ ଆସିଛି, ସେ ପରିକ୍ରମା, ସେ ବେଢ଼ ତିଆରି ହୋଇଯାଇଛି। ଏହା ଆମ ପାଇଁ ଏକ ଉଲ୍ଲେଖନୀୟ, ଏକ ଐତିହାସିକ ଦିନ। ଆସନ୍ତୁ, ଆମେ ଭି କେ ପାଣ୍ଡିଆନ ସାର୍, ଓଡ଼ିଶା ସରକାର ଏବଂ ନବୀନ ପଟ୍ଟନାୟକ ସାର୍, ଏ ସମସ୍ତଙ୍କ ଖାନ୍ଦରେ ଆମେ ଆଜି 2024କୁ ନିଶ୍ଚିତ ରୂପରେ ପରିବର୍ତ୍ତନର ବର୍ଷ ବୋଲି କହିବା। ଜୟ ହିନ୍ଦ୍, ଜୟ ନବୀନ, ଜୟ ପାଣ୍ଡିଆନ।